ଆଜିର ପ୍ରଥମ ପ୍ରଶ୍ନ ଲକ୍ଷ୍ମଣଙ୍କର ଥରକରେ କେତୋଟି ସ୍ୱର ପିନ୍ଧିବାର କ୍ଷମତା ଥିଲା ଲକ୍ଷ୍ମଣଙ୍କର ଥରକରେ କେତୋଟି ସ୍ୱର ପିନ୍ଧିବାର କ୍ଷମତା ଥିଲା ଉତ୍ତର 500ଟି ପରବର୍ତ୍ତୀ ପ୍ରଶ୍ନ ସାଗର ରାଜାଙ୍କର କେତୋଟି ସନ୍ତାନକୁ କପିଳମୁନି ଅଗ୍ନିରେ ଧ୍ୱଂସ କରିଦେଇଥିଲେ ସାଗର ରାଜାଙ୍କର କେତୋଟି ସନ୍ତାନକୁ କପିଳମୁନି ଅଗ୍ନିରେ ଧ୍ୱଂସ କରିଦେଇଥିଲେ ଉତ୍ତର 60,000 ପରବର୍ତ୍ତୀ ପ୍ରଶ୍ନ ରାବଣ କାହାଠାରୁ ସିଦ୍ଧି ମନ୍ତ୍ର ଲାଭ କରିଥିଲା ରାବଣ କାହାଠାରୁ ସିଦ୍ଧି ମନ୍ତ୍ର ଲାଭ କରିଥିଲା ଉତ୍ତର ବ୍ରହ୍ମା ପରବର୍ତ୍ତୀ ପ୍ରଶ୍ନ ରାକ୍ଷସ କୁମ୍ଭକର୍ଣ୍ଣ ବ୍ରହ୍ମାକୁ କେଉଁ ବର ମାଗିବା ପାଇଁ ଯଜ୍ଞ କରିଥିଲେ ରାକ୍ଷସ କୁମ୍ଭକର୍ଣ୍ଣ ବ୍ରହ୍ମାକୁ କେଉଁ ବର ମାଗିବା ପାଇଁ ଯଜ୍ଞ କରିଥିଲେ ଉତ୍ତର ଇନ୍ଦ୍ରାସନ ପରବର୍ତ୍ତୀ ପ୍ରଶ୍ନ ରାକ୍ଷସ ରାବଣଙ୍କର ପୁତ୍ର ନାମ ମେଘନାଦ କିଏ ଦେଇଥିଲେ ରାକ୍ଷସ ରାବଣଙ୍କର ପୁତ୍ର ନାମ ମେଘନାଦ କିଏ ଦେଇଥିଲେ ଉତ୍ତର ବ୍ରହ୍ମା ପରବର୍ତ୍ତୀ ପ୍ରଶ୍ନ କେଉଁ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବା ପାଇଁ ଡେଇଁ ପଡ଼ିଥିଲେ କେଉଁ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବା ପାଇଁ ଡେଇଁ ପଡ଼ିଥିଲେ ଉତ୍ତର ରୁକ୍ଷରାଜ ପରବର୍ତ୍ତୀ ପ୍ରଶ୍ନ ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ ଉତ୍ତର ବିଶ୍ୱାମିତ୍ର ପରବର୍ତ୍ତୀ ପ୍ରଶ୍ନ କେଉଁ ଦେବତାଙ୍କର ରଥ ସାତରି ଘୋଡ଼ା ଦ୍ୱାରା ଟଣା ହୁଏ କେଉଁ ଦେବତାଙ୍କର ରଥ ସାତରି ଘୋଡ଼ା ଦ୍ୱାରା ଟଣା ହୁଏ ଉତ୍ତର ସୂର୍ଯ୍ୟ ଦେବତା ପରବର୍ତ୍ତୀ ପ୍ରଶ୍ନ ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ ଉତ୍ତର ଶୁକ୍ରାଚାର୍ଯ୍ୟ ପରବର୍ତ୍ତୀ ପ୍ରଶ୍ନ ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ ଥିଲା ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ ଥିଲା ଉତ୍ତର ହିରଣ୍ୟକଶିପୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।